ଆପଣମାନେ କେମିତି ଅଛ? ଭଲ ଅଛ? ମୁଁ ଭାବୁଛି ଆପଣମାନେ ସବୁଦିନ ଖୁସିରେ ରହୁଥିବ। ପାରା ଓ ବଣି। ଆମେ ଆଜି ଗୋଟେ ଗପ ଶୁଣିବା, ପାରା ଓ ବଣି। ଦିନେ ଦେଉଳ ପିଜୁଳି ଗଛ ଉପରେ ବଣି ଚଢ଼େଇଟିଏ ଗଛରେ ବସିଥାଏ। ଦେଉଳ ଉପରେ ପାରାଟିଏ ବସିଥିଲା। ପାରା ଗୁଟୁର କରୁଥାଏ। ବଣି କହିଲା, "ପାରା ଭାଇ, ପାରା ଭାଇ, ତୁମର ଜୀବନକୁ ଜମା ଡର ଭୟ ନାହିଁ। ତୁମେ ଦେଉଳ ଉପରେ ରହୁଛ। ମାତ୍ର ଆମର ଡର ସବୁବେଳେ। ମଣିଷ ମନ ଇଚ୍ଛା ଗଛ କାଟି ନେଉଛନ୍ତି। ଆମେ ଆଜି ତ ଆଉ କେଉଁଠି?"